ବାବା ପ୍ରଣାମ। ଏ ବାଳକ ବାଳିକା, ଆସିଗଲ, ଭଲ କଲ। ବସି ପଡ଼, ବସି ପଡ଼। ବହୁତ ଦୂରରୁ ଆସିଛ, ହାଲିଆ ହେଇଯାଇଥିବ। ବସି, ମୁଁ ଥଣ୍ଡା ଫଣ୍ଡା ଲଗେଇଛି, ପିଇବ। ଆଚ୍ଛା ବାଳକ, କ'ଣ ଅସୁବିଧା ହେଇଛି ତମର, କୁହ। ବାବା, ମୋର ହଉନାହିଁ। ହଉନି? କରିଦେବା, ଏଥିରେ ଗୋଟେ କି କଥା? ଚନ୍ଦା ପିମ୍ପୁଡ଼ି ସମସ୍ତଙ୍କର ହଉଛି, ତମର କେମିତି ହବନି? ଆମେ କରିବା, ଅଛ, ଜମା ବ୍ୟସ୍ତ ହୁଅନି। ଆଚ୍ଛା ବାଳିକା, ଆଉ ତମ ଖବର କ'ଣ କୁହ? ଏଇ, ବାବାଙ୍କୁ କହୁନ ଟିକେ ଦେବେ। ବାବା ଦେବେ? ବାବା କ'ଣ ଦେବେ? ଆଶୀର୍ବାଦ। ଓହୋ, ଆଶୀର୍ବାଦ ନବ? ତମେ କହୁନ। ଇଏ ବୁଝିଲ ବାଳିକେ, ଇଏ ଦବା ପାଇଁ ତ ମୁଁ ଏଠି ବସିଛି। ବୁଝିଲ ବାଳିକେ, ଯଦି ଥରେ ତମ ସ୍ୱାମୀଠୁ ପରମିଶନଟା ମିଳିଯାଏ ତାହେଲେ ତ ବାବା, ମୁଁ ତ ଆପଣଙ୍କୁ ପୁରା ପରମିଶନ ଦେଇଦେଲି, ହେଲେ ଏ ପଡ଼ିଆ ଜମିରେ କେବେ ଫଳ ଫଳିବ ବାବା? ମୁଁ ଫଳେଇବି। ମୁଁ କଣ ଛାଡ଼ିବି ନା କ'ଣ? ଫଳେଇକି ତମକୁ ଛାଡ଼ିବି। ହେଲେ ବର୍ଷ ଇଏ ଚାଷ କରିବାକୁ ହେଲେ ଲଙ୍ଗଳକୁ ଟିକେ ପୋଡ଼ିବାକୁ ପଡ଼ିବ। ବାବା, ଇଏ କି ଅନ୍ୟାୟ କଥା? ଜମି ମୋର, ବର୍ଷ ସାରା ସାର ଖତ ଦେଇ ଜମି ଉର୍ବର କରିବି ମୁଁ, ହେଲେ ଚାଷ କରିବେ ଆପଣ? ତମେ ତ ଖାଲି କନ୍ନ କନ୍ନ ହେଲ। ଇଏ ବସିଛ, ଇଏ ଜମି ସେ ଜମି ନୁହଁ, ଇଏ ହେଉଛି ଆଶୀର୍ବାଦ ଜନିତ ଜଳ। ଇଏ ଲଙ୍ଗଳ ସେ ଲଙ୍ଗଳ ନୁହଁ, ଆଶୀର୍ବାଦ ଜନିତ ଲଙ୍ଗଳ। ବୁଝିଲ ବତ୍ସ୍ୟ, ତମଠି ଆଳୁ ଦୋଷ ପ୍ରବଳ ଅଛି। ଭୁଲ ହେଇଗଲା ବାବା, ଆପଣଙ୍କ ଭଳି ମହାନ ଆତ୍ମାକୁ ଚିହ୍ନି ପାରିଲିନି। ଓହୋ ବାଳିକେ, ତମେ ତମର ଟେନସନ୍ ନିଅନି। ତମର ଏଇ ଆକ୍ରମଣ ସମୟ ପରେ ମୁଁ ଜମା ରାଗିନି। ମୁଁ ଆପଣଙ୍କ ଚରଣରେ ସଦା ସର୍ବଦା ରହିବି ବାବା। ବାଙ୍ଗିରି ମାତା ମୁଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା। ମାତା ଗୋ, ମାତା ଗୋ, ମାତା ଗୋ। ମୁଁ ବାଙ୍ଗିରି ମାତା ତୁମ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା। ଟିପି ଜାଳି ଦୁହେଁ ମିଶି ପୋଥି ପଢିବା। ବତି ଯଦି ଲିଭିଯିବ କଣ କରିବା? ଆଲୋ, ଅନ୍ଧାରରେ ଚିପି ଚିପି ମାଳା ଜପିବା। ବାବା, ବାବା। ଏଇ କଣ ହେଲା? ବାବା, ତମର ପୁରା ଟିକେ ଲାଳ ଅଂଶ ଅଛି ଆଉ। ବୁଝିଲ ବାଳିକେ, ତମ ସ୍ୱାମୀଙ୍କର ମନ ପ୍ରବଳ କିନ୍ତୁ ଦେହ ଭାରି ଦୁର୍ବଳ, ସେଇଥିପାଇଁ ପୂର୍ଣ୍ଣ ହେଇପାରୁନି ତମର ଏଇ କୋଳ। ହେଲେ ବାବା, କ'ଣ କରିବା? କିଛି ନାହିଁ, ଟେନସନ୍ ନା ନାଇଁ ମୁଁ ନା। ଗୋଟେ କାମ କର ବାଳିକେ, କିଛି ଦିନ ତମ ସ୍ୱାମୀଙ୍କୁ ଛାଡ଼ି ତମେ ଏଇ ଆଶ୍ରମ ରହିଯାଅ, ଆଉ ତାପରେ ତମର ଏଇ ଶୁଖିଲା ପଡ଼ିଆରେ ସୁନା ଫଳ ଫଳିବ। ହେଇଟି, ତମେ ଟିକେ କାଠ ହେଇଯାଉନ, ମୁଁ ଟିକେ ଏଇ ବାବାଙ୍କ ପାଖରେ ରହି ତାଙ୍କର ଟିକେ ସେବା କରନ୍ତି। ଇଏ ବତ୍ସ୍ୟ, ବାବା। ଆଉ ଡେରି କାହିଁ କରୁଛ? ଆଜ୍ଞା। ଶୀଘ୍ର ଆଣ୍ଠେଇ ପଡ଼। ଆରେ ସୁକୁଟି, ତମେ କ'ଣ ଆଣ୍ଠେଇନ ନା କ'ଣ? ଏ ବାବା କୁଆଡ଼େ ପୁରା ଗାୟବ ହେଇଗଲାଣି, ଦେ ମିଳୁନାହାନ୍ତି ମୋତେ ଆଉ। ଆଳୁଆ ବାବା।